ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଗତ 17 ତାରିଖ ସୋମବାର ଦିନ ରାଜ୍ୟ ସରକାରଙ୍କ ତରଫରୁ ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯାଇଛି। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ରାଜ୍ୟବାସୀଙ୍କ ପାଇଁ ବହୁତ ସାରା ନୂଆ ନୂଆ ଯୋଜନା ବା କେଉଁ କେଉଁ ବିଭାଗରେ କେତେ ଟଙ୍କା ଖର୍ଚ୍ଚ କରାଯିବ ତା ନେଇ ବଜେଟ୍ରେ ଉପସ୍ଥାପନ କରାଯାଇଛି। ତେଣୁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ନୂଆ ବଜେଟ୍ଟି ଆସିଛି, ଏଥିରେ ସରକାରଙ୍କ ତରଫରୁ କିଛି ନୂଆ ନୂଆ ସ୍କିମ୍ ଯାଇକି ଆରମ୍ଭ କରିବା ପାଇଁ ଦିଆଯାଉଛି, ଯାହାଦ୍ୱାରା ସମସ୍ତ ଗରିବ ଶ୍ରେଣୀର ଲୋକଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ଏବଂ କୃଷି ପରିବାରମାନଙ୍କ ପାଇଁ ଏହି ବଜେଟ୍ କେତେ ଦୂର ସହାୟକ ହେବ ଏବଂ ଏହି ବଜେଟ୍ରେ କେଉଁ କେଉଁ ନୂଆ ଯୋଜନା ଆସିଛି ସେ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ତେଣୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଥିଲା ଯେ ବଜେଟ୍କୁ ନେଇ କିଛି ଆପଣମାନଙ୍କର ଡିଟେଲ୍ସ ଜାଣିବା ପାଇଁ। ତେଣୁ ଆସନ୍ତୁ, ଆଜିର ଏହି ବଜେଟ୍ରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 16ଟି ନୂଆ ଯୋଜନା ଘୋଷଣା କରାଯାଇଛି, ସେଥିମଧ୍ୟରୁ କେଉଁ କେଉଁ ଯୋଜନା ନୂଆ ବା କେଉଁ କେଉଁ ଯୋଜନା ଆଗରୁ ଚାଲୁ ଆସିଥିଲା ବା ଆପଣମାନଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ବଜେଟ୍, ଯେଉଁଟାକି ଆମର ଗୋଟିଏ ଆର୍ଥିକ ବର୍ଷରେ କେଉଁ ବିଭାଗରେ କେତେ ଟଙ୍କା ଖର୍ଚ୍ଚ ହେବ ବା ସରକାର କେଉଁ ଶ୍ରେଣୀର ଲୋକମାନଙ୍କ ପାଇଁ, ବିଶେଷ କରି ଯଦି ଆମେ ଦେଖିବା କୃଷି ବିଭାଗ ଏବଂ ଗରିବ ଶ୍ରେଣୀ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଏହି ବଜେଟ୍ରେ ସରକାର କ'ଣ କ'ଣ ଭେଟି ଦେଇଛନ୍ତି, ସେ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ଆସନ୍ତୁ, ଡିଟେଲ୍ସ ସେ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଯେଉଁଟା ରହିଛି ବଜେଟ୍ ନୂଆ ଯୋଜନା। ତ ପ୍ରଥମେ ଯଦି ଆମେ ଦେଖିବା, ଏହି ବଜେଟ୍ରେ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2603 କୋଟି ଯାହାକି ବ୍ୟୟ ବରାଦ କରାଯାଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯେଉଁ ଗରିବ ହିତାଧିକାରୀମାନେ ବଞ୍ଚିତ ରହିବେ, ସେମାନଙ୍କର ପକ୍କା ଘର ନିର୍ମାଣ ପାଇଁ ସରକାର ବର୍ତ୍ତମାନ ଯାଇକି ଆର୍ଥିକ ସହାୟତା ଦେବେ। ଏହା ସହିତ ଆପଣମାନେ ଜାଣିଥିବେ, ପ୍ରାକୃତିକ ବିପର୍ଯ୍ୟୟ ବା କୌଣସି ବି ଦୁର୍ଘଟଣାରୁ ଯଦି କୌଣସି ଲୋକ ଗୃହ ହରାଏ, ତାହେଲେ ସରକାର ସେସବୁ ସମୟରେ ବିସ୍ଥାପିତ ଏବଂ ପରିବାରର ଆବଶ୍ୟକତାକୁ ଦେଖି ସରକାର ଯାଇକି ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ ଗୃହ ଯୋଗାଇ ଦେବେ, ଯେଉଁଟାକି ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ଏହା ପାଇଁ ମୋଟ 2603 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତାପରେ ଦେଖନ୍ତୁ, 2 ନମ୍ବର, ଯେଉଁଟାକି ଏଥର ବଜେଟ୍ର ସବୁଠାରୁ ଦୃଷ୍ଟି ଆକର୍ଷଣ ଏବଂ ଆପଣମାନେ ମଧ୍ୟ ଗତ ବଜେଟ୍ରେ ଦେଖିଥିବେ, ସୁଭଦ୍ରା ସୁରକ୍ଷା ଯୋଜନା। ତେଣୁ ମହିଳାଙ୍କ ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସରକାର କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ଖାଲି ସୁଭଦ୍ରା ଉପରେ ସୁଭଦ୍ରା, ଏଇଭଳି ନୂଆ ନୂଆ ପଦକ୍ଷେପ ନେଇଛନ୍ତି। ତେଣୁ 2025-26ରେ ମହିଳାଙ୍କର ସୁରକ୍ଷା ନିମନ୍ତେ ସୁଭଦ୍ରା ଯୋଜନା ପାଇଁ ଦେଖନ୍ତୁ, 10,154 କୋଟି ଟଙ୍କା ସରକାର ଯାଇକି ବ୍ୟୟ ବରାଦ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯାଇକି ସୁଭଦ୍ରା ଯୋଜନା ଅଧୀନରେ ବା ସୁଭଦ୍ରାର ଯେଉଁ ଆଗକୁ ନୂଆ ନୂଆ ଯୋଜନା ଆସିବ, ସେଥିରେ ମହିଳା ସଶକ୍ତିକରଣ ଦିଗରେ 10,145 କୋଟି ବ୍ୟୟ ବରାଦ କରାଯିବ। ସେହିଭଳି ଶ୍ରୀଯୁକ୍ତ ଜଗନ୍ନାଥ ଦର୍ଶନ ଯୋଜନା, ଯେଉଁଥିରେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରୁ କେମିତି ସମସ୍ତେ ସ୍ୱତନ୍ତ୍ର ବସ୍ ଯୋଗେ ଯାତାୟାତ କରିପାରିବେ, ସେ ନେଇ ସରକାର 30 କୋଟି ଟଙ୍କା ଯାଇକି ବଜେଟ୍ରେ ପାରିତ କରିଛନ୍ତି। ଏବଂ ତାପରେ ଦେଖନ୍ତୁ, ଗୋଟିଏ ରହିଛି ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଯୋଜନା, ଯେଉଁଥିରେ ସର୍ବମୋଟ 100 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି ଏବଂ ଏହାରି ଅଧୀନରେ ଯାଇକି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଆଉ ଗୋଟେ ରହିଛି ଓଡ଼ିଶା ପୋଷ୍ଟି ମିଶନ, ଯେଉଁଥିରେ ରାଜ୍ୟରେ ମହିଳା, ଶିଶୁ ଏବଂ କିଶୋରୀଙ୍କ ପୋଷଣରେ ଉନ୍ନତି ଆଣିବାର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ହିତାଧିକାରୀଙ୍କୁ ପୁଷ୍ଟିକରଣ ପ୍ରଭାବଶାଳୀ କରିବା ପାଇଁ ଚଳିତ ବଜେଟ୍ରେ 100 କୋଟି ଟଙ୍କା ଯାଇକି ମିଶନ ପ୍ରତିଷ୍ଠା କରାଯିବ ଏବଂ କେମିତି ମହିଳା ଏବଂ ଶିଶୁମାନଙ୍କୁ ଏଥିରେ ପୁଷ୍ଟିକର ଖାଦ୍ୟ ମିଳିପାରିବ, ସେ ନେଇ ସରକାର ଯତ୍ନବାନ ହେବେ। ତାପରେ ରହିଛି ଦେଖନ୍ତୁ, ବକୁଳ ବନ ଉନ୍ନୟନ, ସେହିପରି ଆମ ଶିମିଳିପାଳ ଯୋଜନା, ମଡ଼େଲ ମଣ୍ଡି, ଯେଉଁଟାକି କୃଷକମାନଙ୍କ ପାଇଁ ସରକାର ବର୍ତ୍ତମାନ କହିଛନ୍ତି ଯେ 2036 ସୁଦ୍ଧା ରାଜ୍ୟର ସମସ୍ତ 55 ଲକ୍ଷ କୃଷକଙ୍କୁ ସମବାୟ ଅଧୀନକୁ ଆଣିବା ସହିତ ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ଲେଖାଏଁ ପ୍ୟାକ୍ସ ନିର୍ମାଣ କରାଯିବ। ତେଣୁ ଏଇଟା ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା, ଯାହାକି ଆଗାମୀ ଦିନରେ ରାଜ୍ୟରେ 100ଟି ଆଦର୍ଶ ମଣ୍ଡି ସ୍ଥାପନ କରିବାର ଲକ୍ଷ୍ୟ ରଖାଯାଇଛି। ଆଉ ଗୋଟେ ଦେଖନ୍ତୁ, ଯେଉଁଟାକି ବହୁତ ଚର୍ଚ୍ଚାରେ ରହିଛି ଏବଂ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ପଦକ୍ଷେପ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଦେଖନ୍ତୁ, ଯେଉଁଥିରେ ଆର୍ଥିକ ଅନଗ୍ରସର ପରିବାର ଏବଂ ଗରିବ ପରିବାରର ଝିଅମାନଙ୍କୁ ସମ୍ମାନର ସହ ବିବାହ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ ଆୟୋଜନ କରାଯିବ ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଏଥିସହିତ ଉପହାର ମଧ୍ୟ ପ୍ରଦାନ କରାଯିବ। ତେଣୁ ଏଥିପାଇଁ ରାଜ୍ୟରେ ଏହି ଯୋଜନା ପାଇଁ 12 କୋଟି ଟଙ୍କା ବରାଦ କରାଯାଇଛି, ଯେଉଁଟାକି ଗୋଟେ ବହୁତ ନୂଆ ଇନିସିଏଟିଭ୍ ରାଜ୍ୟ ସରକାରଙ୍କ ତରଫରୁ। କିନ୍ତୁ ଏଇଟା କେତେ ଦୂର ଆଗକୁ କାମ କରିବ, ତାହା ଆମେ ଅପେକ୍ଷାରେ ରହିଲୁ। ତାପରେ ରହିଲା ଅଟଳ ବସଷ୍ଟାଣ୍ଡ, ଯେଉଁଟାକି ଆପଣମାନେ ଜାଣିଥିବେ ଅଲରେଡ଼ି ପ୍ରତ୍ୟେକ ପଞ୍ଚାୟତରେ ବସଷ୍ଟାଣ୍ଡ ପ୍ରତିଷ୍ଠା ହେଇଯାଇଛି। ତେଣୁ ତାକୁ ଗୋଟିଏ ନୂଆ ନାମ ଦେଇ ସରକାର ଅଟଳ ବସଷ୍ଟାଣ୍ଡ ବୋଲି ଗୋଟେ ନୂଆ ଆରମ୍ଭ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରାଯାଇଛି, ଯେଉଁଟାକି ପୂର୍ବରୁ ଲକ୍ଷ୍ମୀ ବସ୍ ଥିଲା, ତାର ନାଁ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ବସ୍ ସେବା ପାଇଁ 1085 କୋଟି ଟଙ୍କା ବରାଦ କରାଯାଇଛି। ତା ସହିତ ଦେଖନ୍ତୁ, ଆଉ ରହିଛି ସ୍ୱଚ୍ଛ ଓଡ଼ିଶା ଯୋଜନା, ଯେଉଁଥିରେ କି ସ୍ୱଚ୍ଛ ଭାରତ ମିଶନରେ ଗ୍ରାମାଞ୍ଚଳରେ କେମିତି ସମସ୍ତ ପ୍ରକାର ଜୈବ ପ୍ରତିକ୍ରିୟା, ବାୟୋଗ୍ୟାସ୍ ଏବଂ ଏହିଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ। ତା ସହିତ ଓଡ଼ିଆ ଅସ୍ମିତା ଏବଂ ପ୍ରବାସୀ ଓଡ଼ିଆ ଓ ସମ୍ପର୍କ ପାଇଁ ରାଜ୍ୟ ସରକାର 10 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ତେଣୁ ଏଇଭଳି ବଜେଟରେ ଯଦି ଆମେ ଦେଖିବା, ସେଇଭଳି କୃଷକମାନଙ୍କ ପାଇଁ PM କିଷାନ ଏବଂ CM କିଷାନ ଏବଂ କୃଷକମାନଙ୍କର ଯେଉଁଟାକି ରହିଥିଲା ବିଶେଷ କଥା ଯଦି ଆମେ ଦେଖିବା, ଯେଉଁ ଇନପୁଟ୍ ସବସିଡ଼ି, ଆମର ଧାନକୁ 3100 ଟଙ୍କାରେ କ୍ରୟ କରିବା, ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ବିଭିନ୍ନ କ୍ଷେତ୍ରରେ ବ୍ୟୟ ବରାଦ କରାଯାଇଛି। ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ଏଥର ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ କି ରାଜ୍ୟ ବଜେଟରେ ଜନସ୍ୱାସ୍ଥ୍ୟ ସେବା ପାଇଁ ମୋଟ 23,615 କୋଟି ଟଙ୍କା ଯାହାକି ବ୍ୟୟ ବରାଦ କରାଯାଇଛି, ଯେଉଁଥିରେ କି ଆପଣମାନଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଟାକି ଆଗରୁ BSKY ଥିଲା, ଏଇଟା ବର୍ତ୍ତମାନ ଯାହାକି ସମସ୍ତ ଲୋକମାନେ ବା ରାଜ୍ୟରେ ଥିବା ସମସ୍ତଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଯୋଗାଇ ଦିଆଯିବ, ତା ନେଇ ପ୍ରକ୍ରିୟା ଯାହାକି ଆରମ୍ଭ କରାଯାଇଛି। ତେଣୁ ଏଇଭଳି ଭାବରେ ଦେଖନ୍ତୁ, ଆପଣମାନଙ୍କର ନୂଆ ନୂଆ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଯେଉଁ ସବୁ ଯୋଜନା ଆପଣମାନଙ୍କର ନୂଆ ବୋଲି ଲାଗୁଛି, ଅଲରେଡ଼ି ଏଗୁଡ଼ା ଆଗରୁ ଥିଲା, କିନ୍ତୁ ସରକାର କେବଳ ତା'ର ନାଁ ପରିବର୍ତ୍ତନ କରିଛନ୍ତି। ତା ସହିତ ଦେଖନ୍ତୁ, ଆଉ ଗୋଟିଏ କହିଛନ୍ତି କ'ଣ ନା ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ। ଏଇଟା ଅଲରେଡ଼ି ସବୁ ବର୍ଷ ଦିଆଯାଉଥିଲା, କିନ୍ତୁ ସେଇଟାକୁ ବଜେଟରେ ମଧ୍ୟ ବର୍ତ୍ତମାନ ଯାଇକି 85 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଇଟା ଗଲା ଆମର ବଜେଟ୍ ଯେଉଁଟାକି ଆସିଛି। ପୂର୍ବରୁ ମଧ୍ୟ କୃଷିରେ କ'ଣ କ'ଣ ଆସିଥିଲା, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି। ତାପରେ ରଖନ୍ତୁ, ଆଉ ଗୋଟିଏ ଯାହାକି ଏଠି ଗୋଟେ ଅପଡ଼େଟ୍ ଆସିଛି ଯେ ରାଜ୍ୟରେ ବର୍ତ୍ତମାନ ଯେଉଁ ବଜେଟ୍ ଆସିଛି, ବଜେଟ୍ ପରେ ଆମର 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ତେଣୁ ଏଇ ବଜେଟ୍ ଆସିଲା ପରେ ଦେଖନ୍ତୁ, ରାଜ୍ୟର ଋଣଭାର ବର୍ତ୍ତମାନ ଯଦି ଆମେ ଦେଖିବା, 1,34,914 କୋଟି ଟଙ୍କା ରହିଛି ଏବଂ ମୁଣ୍ଡ ପିଛା ଯଦି ଆମେ ଋଣ ହାର ଯେଉଁଟାକି 28,705 ଟଙ୍କା ରହିବ। ଏଇଟା ମଧ୍ୟ ଗୋଟେ ରିପୋର୍ଟରେ ପ୍ରକାଶ ପାଇଛି। ତେଣୁ ବଜେଟ୍ ଆପଣମାନଙ୍କ ପାଇଁ କେତେ ଦୂର ଆଗକୁ ସହାୟକ ହେବ ଏବଂ କେଉଁ କେଉଁ ବିଭାଗରେ କେତେ କ'ଣ ଲୋକମାନଙ୍କୁ ସାହାଯ୍ୟ ମିଳିବ, ଏ ବିଷୟରେ ଆଗକୁ ଯାଇକି ଆମେ ଆଲୋଚନା କରିବା। ତେଣୁ ଏଥରର ବଜେଟ୍ ଆପଣମାନଙ୍କୁ କେମିତି ଲାଗିଛି ଏବଂ ବଜେଟ୍ରେ ଯେଉଁ ସବୁ ବିଭାଗ ପ୍ରତି ଆପଣମାନଙ୍କର ଲକ୍ଷ୍ୟ ଥିଲା, ସରକାର ସେ ପ୍ରତି ପଦକ୍ଷେପ ନେଇଛନ୍ତି କି ନାହିଁ, ଆପଣମାନେ ନିହାତି ନିଜ ନିଜର ମତାମତ ରଖିବେ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଗୋଟିଏ ନୂଆ ଟପିକ୍ରେ ଆପଣମାନଙ୍କ ସହିତ ଆଲୋଚନା କରିବା। ଧନ୍ୟବାଦ।